ହ୍ୟାଲୋ ଫ୍ରେଣ୍ଡସ୍ କିଛି ଜଣା ଆଉ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ତ ଫ୍ରେଣ୍ଡସ୍ ଆଜି ଆମେ ରଜ ପର୍ବର କିଛି କୁଇଜ୍ ବିଷୟରେ ଜାଣିବା ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ ରଜପର୍ବରେ କେଉଁ କାର୍ଯ୍ୟ କରିବା ନିଷେଧ କରାଯାଇଛି ପ୍ରଶ୍ନଟି ପୁଣି ଥରେ କହି ରଖୁଛି ରଜପର୍ବରେ କେଉଁ କାର୍ଯ୍ୟ କରିବା ନିଷେଧ କରାଯାଇଛି तेब फ्रेंड्स एहार उत्तर करिबा मुख्यत रज पर्व को निषेध थाय वर्तमान चालंतु देखिबा परवर्ती प्रश्न रज पर्व खालि पादर चाहिँ मनाए प्रश्न रज पर्व मना करा जाय थाय ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି କୁଆଁରୀ ଝିଅମାନଙ୍କୁ କୁଆଁରୀ ଝିଅମାନଙ୍କୁ ସାଧାରଣତଃ ରଜପର୍ବରେ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ ପ୍ରଶ୍ନଟି ପୁଣିଥରେ କହି ରଖୁଛି ରଜପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ପୋଡ଼ପିଠା ତେବେ ଫ୍ରେଣ୍ଡସ୍ ରଜପର୍ବରେ ବିବିଧ ପ୍ରକାରର ପିଠା ପ୍ରସ୍ତୁତ ହେଉଥିଲେ ମଧ୍ୟ ପୋଡ଼ପିଠା ହେଉଛି ସବୁଠାରୁ ପ୍ରସିଦ୍ଧ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ ପ୍ରଶ୍ନଟି ପୁଣିଥରେ କହି ରଖୁଛି ରଜପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଏହାର ଉତ୍ତର ହେଉଛି ଦୋଳି ଖେଳ ପାଇଁ ତେବେ ରଜପର୍ବ ଆସିଲେ କିମ୍ବା ଏହା ବିଷୟରେ ଚିନ୍ତା କଲେ ସମସ୍ତେ ଦୋଳି ଖେଳ କଥା ନିଶ୍ଚିତ ମନେ ପକାନ୍ତି ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜପର୍ବ କେତେ ଦିନ ପାଳନ କରାଯାଇଥାଏ ପ୍ରଶ୍ନଟି ପୁଣି ଥରେ କହି ରଖୁଛି ରଜପର୍ବ କେତେଦିନ

ରଜପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ପହିଲି ରଜ ତେବେ ରଜପର୍ବର ପ୍ରଥମ ଦିନକୁ ପହିଲି ରଜ ବୋଲି କୁହାଯାଏ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ ପ୍ରଶ୍ନଟି ପୁଣି ଥରେ କହି ରଖୁଛି ରଜପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ରଜପର୍ବର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଇଥାଏ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ ପ୍ରଶ୍ନଟି ପୁଣିଥରେ କହି ରଖୁଛି ରଜପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଭୂମି ଦହନ ବା ବାସି ରଜ ବୋଲି କୁହାଯାଏ ତେବେ ତୃତୀୟ ଦିନକୁ ଭୂମି ଦହନ ଭୂମିଦାହ ବାସି ରଜ ବୋଲି କୁହାଯାଇଥାଏ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ ପ୍ରଶ୍ନଟି ପୁଣି ଥରେ କହି ରଖୁଛି ରଜପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ବସୁମତୀ ସ୍ନାନ ତେବେ ଫ୍ରେଣ୍ଡସ୍ ରଜପର୍ବର ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ ଆମେ ଯେଉଁ ରଜ ସଂକ୍ରାନ୍ତି ପାଳନ କରୁଛୁ ତାହା ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ପଡ଼ିଥାଏ ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଆଷାଢ଼ ମାସରେ ରଜ ସଂକ୍ରାନ୍ତି ଆଷାଢ଼ ମାସରେ ପଡ଼ିଥାଏ দেখা বর্তমান পরবর্তী প্রশ্ন পহিলি রজ কেউ দিন পড়ে থাকে প্রশ্নটি পুঁথরে রকুচি পহিলি রজ কেউ দিন পড়ে থাকে তবে ফ্রেডস এর উত্তর হইচ জ্যেষ্ঠ মাছর শেষ দিনের পহিলি রজ পড়ায় তেমন জ্যৈষ্ঠ মাছর শেষ দিনের পহিলি রজ হয়ে থাকে তাপরে যাকে আষাঢ় মাছ আসি থাকে ତେବେ ରଜ ସଂକ୍ରାନ୍ତି ଆଷାଢ଼ ମାସରେ ଆରମ୍ଭ ହୋଇଥାଏ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ରଜପର୍ବ କ'ଣ ଶିକ୍ଷା ଦିଏ ପ୍ରଶ୍ନଟି ପୁଣି ଥରେ କହି ରଖୁଛି ରଜପର୍ବ କ'ଣ ଶିକ୍ଷା ଦିଏ ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା ଯାହାକି ରଜପର୍ବଠୁ ଆମେ ଶିକ୍ଷା ନେଇଥାଉ तो फ्रेंड्स आजी पाई यत्तिकी जदी भीडियोटी भल लागी थाई तेवे भीडियोटी कुल लाइक ओ चानेल कुछ सब्सक्राइब करन तु एमी ती नुआ नुआ भीडियो सर्वा प्रथमे देखिवा पाई आपणनी समय देथि धन्यवाद